ସତରେ ଆମ ଓଡ଼ିଆ ଲୋକମାନେ ହେଉଛନ୍ତି ନିହାତି ବୁଦ୍ଧୁ ନୁହେଁ ତ ଆଉ କ'ଣ। ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜିର ରେସିପି ମାନେ ମାଣ୍ଡିଆ ପଳତା। କହିବାର ତାତ୍ପର୍ଯ୍ୟ କାହୁଁ କେତେ ପୁରାତନ ଦିନରୁ ଆମ ଆଈ ମା ଜେଜେମା ସମସ୍ତେ ମାଣ୍ଡିଆ ପଳତା ବନାଉଛନ୍ତି। ଭିଟାମିନ୍ ମିନେରାଲ୍ସରେ ପୁରା ଭରି ରହିଛି। ଛୋଟରୁ ବଡ଼, ଧନୀରୁ ଗରିବ, ରୋଗୀରୁ ସୁସ୍ଥ ସମସ୍ତେ ୟାକୁ ଖାଇଥାନ୍ତି କାରଣ ଏଇଟା ସ୍ୱାସ୍ଥ୍ୟପ୍ରଦ ଏବଂ ଖରାଦିନ ପାଇଁ ଏଇଟା ଗୋଟେ ଅମୃତ ସଦୃଶ। କିନ୍ତୁ ଦୁଃଖର କଥା, ଅଧାରୁ ଅଧିକ ଓଡ଼ିଆ ଲୋକ ୟାର ପ୍ରକୃତ ନାଁ ମାଣ୍ଡିଆ ପଳତା ବୋଲି ବିଲକୁଲ ଜାଣିନଥିବେ, ବରଂ ପାଶ୍ଚାତ୍ୟ ନାଁକୁ ନିଶ୍ଚୟ ଗ୍ରହଣ କରିସାରିବେଣି। ଯେମିତି ଏକଥା ନେଇ ମୋ ସାଙ୍ଗ ମୋ ସହିତ ଆର୍ଗୁମେଣ୍ଟ କରୁଥିଲା। ମୁଁ କହିଲି, ଶୁଣ, ନିଜ ଜିନିଷକୁ ଜାଣ, ଚିନ୍ ଆଉ ତାକୁ ସମ୍ମାନ ଦେ, ତେବେ ଯାଇ ଅନ୍ୟମାନେ ତାକୁ ସମ୍ମାନ ଦେବେ। କଥାରେ ନାହିଁ, ଉଚ୍ଚ ହେବା ପାଇଁ ମନେ ଯେବେ ଇଚ୍ଛା, ଉଚ୍ଚ କର ଆଗେ ନିଜ ମାତୃଭାଷା।